ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ କଥାକୁ। କାର୍ତ୍ତିକ ମାସ ହେଉଛି ଧର୍ମର ମାସ। କାର୍ତ୍ତିକ ମାସରେ କ'ଣ କଲେ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ଧନ ପ୍ରାପ୍ତି ହୁଏ, ଆସନ୍ତୁ ଏହି ଭିଡ଼ିଓରୁ ଜାଣିବା। ନମ୍ବର 1, କାର୍ତ୍ତିକ ମାସରେ ଗୋଟିଏ ନୂଆ ତୁଳସୀ ଗଛ ଲଗାନ୍ତୁ। ଆପଣଙ୍କ ଘରେ ପୂର୍ବରୁ ତୁଳସୀ ଗଛ ଥିଲେ ମଧ୍ୟ ଗୋଟିଏ ଛୋଟିଆ ତୁଳସୀ ଗଛ ଲଗାନ୍ତୁ ଏବଂ ସେଠାରେ ପାଣି ଦିଅନ୍ତୁ। ସକାଳ ବେଳା ଏବଂ ସନ୍ଧ୍ୟାବେଳା 2 ବେଳା ଦୀପ ଜାଳନ୍ତୁ ଏବଂ ସେଠାରେ ପୂଜା କରନ୍ତୁ। ଏହାଫଳରେ ଆପଣଙ୍କ ପାରିବାରିକ ଜୀବନ ଠିକ୍ ରହିଥାଏ ଏବଂ ଧନପ୍ରାପ୍ତି ହୋଇଥାଏ। ନମ୍ବର 2, ଏହି ମାସରେ ମା ଲକ୍ଷ୍ମୀଙ୍କୁ ଏବଂ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ। ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ଏକା ସାଙ୍ଗରେ ଥିବା ଫଟୋରେ ଆପଣ ଫୁଲ, ଚନ୍ଦନ, ଭୋଗ ଦେଇ ପୂଜା କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ହଳଦିଆ ରଙ୍ଗର ଫୁଲ ଅର୍ପଣ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ଲାଲ ରଙ୍ଗର ଫୁଲ ଅର୍ପଣ କରନ୍ତୁ, ଯାହାଫଳରେ ଆପଣଙ୍କର ଧନ, ମାନ, ସମ୍ମାନ ବଢ଼ିଥାଏ ଏବଂ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ନମ୍ବର 3, କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣିମାକୁ ବ୍ରତ ରଖନ୍ତୁ। ଏହି ବ୍ରତ ଆପଣଙ୍କୁ ବହୁତ ଲାଭଦାୟକ ହୋଇଥାଏ। ବାରାଣସୀରେ ଦେବ ଦୀପାବଳି ରୂପରେ ଏହାକୁ ପାଳନ କରାଯାଇଥାଏ। ଏହା ହେଉଛି ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଦିନ। ଏହି ଦିନ ପବିତ୍ର ନଦୀରେ ସ୍ନାନ କରନ୍ତୁ ଏବଂ ଦୀପଦାନ କରନ୍ତୁ। ନମ୍ବର 4, କାର୍ତ୍ତିକ ମାସରେ ଅନ୍ନ ଏବଂ ବସ୍ତ୍ର ନିର୍ଦ୍ଧନ ବ୍ୟକ୍ତିଙ୍କୁ ଦାନ କରନ୍ତୁ, ଯାହାଫଳରେ ସ୍ୱାସ୍ଥ୍ୟର ଅସୁବିଧା ଦୂର ହୋଇଥାଏ ଏବଂ ଋଣର ସମସ୍ୟା ମଧ୍ୟ ଦୂର ହୋଇଥାଏ, ଧନ ପ୍ରାପ୍ତି ହୁଏ ଏବଂ ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏହା ଥିଲା ଆଜିର ଏହି ଭିଡ଼ିଓ। ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଏମିତି କିଛି ନୂଆ ଭିଡ଼ିଓ ଦେଖି